ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ ବର୍ତ୍ତମାନ କପ୍ତିପଦାର ଗୌଡ଼ଗାଁ, ଯାହା ଆମେ କହିପାରିବା ବିଦ୍ୟାଭାରତୀଙ୍କ ଗାଁରେ ଆଉ ବିଦ୍ୟାଭାରତୀଙ୍କ ବାପ ଘରେ ଚାଲିଛି ବର୍ତ୍ତମାନ ବିଦ୍ୟାଭାରତୀକୁ ଧମାଧମ ଜେରା। ପୁଳା ପୁଳା ପ୍ରଶ୍ନର ନିଶ୍ଚିତ ଭାବରେ ସାମ୍ନା କରିବେ ବର୍ତ୍ତମାନ ବିଦ୍ୟାଭାରତୀ। ପୁରା ଆମେ କହିପାରିବା ଯେଉଁ ସ୍ପେଶାଲ ପ୍ରସ୍ତୁତି ହୋଇଥିଲା ବିଦ୍ୟାଭାରତୀଙ୍କ ପାଇଁ, ତାହା କ୍ରାଇମବ୍ରାଞ୍ଚ କହିଥିଲା ଯେ ସ୍ପେଶାଲ କ୍ୱେଶ୍ଚନ୍ ତିଆରି ହେଉଛି, ସ୍ପେଶାଲ ପ୍ରଶ୍ନ ପଚରାଯିବ, କାରଣ ବିଦ୍ୟାଭାରତୀ ହିଁ ମେନ୍ ଦୋଷୀ କୁହାଯାଉଥିବା ସୌମ୍ୟଙ୍କ ଘର ତରଫରୁ ତାଙ୍କୁ ହିଁ ବହୁତ କିଛି ପ୍ରଶ୍ନ ପଚରାଯିବ। କାରଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ କହିପାରିବା ଯେଉଁ ମେନ୍ କଥା ଯେ ସୌମ୍ୟଙ୍କର ନିଆଁ ଲାଗିବା କଥା, ଡିଏଫ୍ଙ୍କ ସହିତ ସମ୍ପର୍କ କଥା, ତା ସହିତ ରହିଛି ଯେଉଁ ରହିଛି ଆମେ କହିପାରିବା ଚିଠି କଥା। ଚିଠିରେ ସୌମ୍ୟଙ୍କର ଏତେ ଘୃଣା, ଏତେ ଚିଠି କାହିଁକି ଲେଖୁଥିଲେ ବିଦ୍ୟା, ଡିଏଫ୍ଙ୍କ ସହିତ ଅନୈତିକ ସମ୍ପର୍କ, ତା ସହିତ ଆମେ କହିପାରିବା ରୁଷିଆ ମନ୍ମଥ କୁମ୍ଭଙ୍କ କଥା ମଧ୍ୟ, କ'ଣ କହିବେ ବିଦ୍ୟାଭାରତୀ। ଏମିତି ବହୁତ କିଛି ପ୍ରଶ୍ନ ଯାହା ରହିଛି ବର୍ତ୍ତମାନ ଆମେ କହିପାରିବା, ବର୍ତ୍ତମାନ ତାଙ୍କର ପରୀକ୍ଷା ଚାଲିଛି, ବର୍ତ୍ତମାନ ପୁରା ପୋଳା ପୋଳା ପରୀକ୍ଷା ଆମେ କହିପାରିବା, ପୁରା ଅଗ୍ନି ପରୀକ୍ଷା ଟାଇପ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘେରିଛି ତାଙ୍କୁ, ଆଉ ଦୁଇ ଜଣ ମହିଳା ତାଙ୍କୁ ଜେରା କରୁଛନ୍ତି। ଆମେ କହିପାରିବା ନିଶ୍ଚିତ ଭାବରେ ବିଦ୍ୟାଭାରତୀଙ୍କ ଘର ଲୋକ ମଧ୍ୟ ଛାନିଆ ହୋଇସାରିଥିବେ, କାହିଁକି ନା ତା ସହିତ ମଧ୍ୟ ବିଦ୍ୟାଭାରତୀଙ୍କ ସହିତ ଯିଏ ବି ଲିଙ୍କ ଥିବ, ଯଦି କୌଣସି ଆ ଭିତରେ ସତ୍ୟତା ଥିବ, ଯଦି ଡିଏଫ୍ କଥା କହିପାରିବା, ଆମେ ଅଲଗା କେହି ମନ୍ତ୍ରୀଙ୍କ କଥା ହଉ, ଜିଲ୍ଲାପାଳ ହଉ, ଆମର ତହସିଲଦାର, ସମସ୍ତଙ୍କର ଲିଙ୍କ ଯଦି ରହିଥିବ, ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଛାନିଆ ହୋଇସାରିଲେଣି, କାହିଁକିନା ଡିଏଫ୍ଙ୍କୁ ଜେରା ପରେ ବହୁତ କିଛି ପୁଲ୍ ଖୋଲି ଯାଇଥିଲା, ବର୍ତ୍ତମାନ ରହିଛି ବିଦ୍ୟା। ତ ବିଦ୍ୟାଙ୍କ ପରେ ମଧ୍ୟ ବହୁତ କିଛି ପୁଲ୍ ଖୋଲିବ ବୋଲି ଆଶା କରାଯାଉଛି, ଯଦି ଠିକ୍ ସେମିତି କିଛି ପ୍ରମାଣ ପଳେ ବିଦ୍ୟାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଯାହା ସୌମ୍ୟଙ୍କ ବାପାଙ୍କୁ ମଧ୍ୟ କହିଛନ୍ତି। ଜେରା ବର୍ତ୍ତମାନ ଚାଲିଛି, ଜେରା ପରେ ନିଶ୍ଚିତ ଭାବରେ ରେଜଲ୍ଟ କ'ଣ ଆସିବ କ'ଣ ନାହିଁ ତାହା ତ ଜଣାନାହିଁ, ବର୍ତ୍ତମାନ ଘମାଘମ ଜେରା ଚାଲିଛି। ଆଉ ବିଦ୍ୟାଭାରତୀ ଗୋଟା ଗୋଟା ପ୍ରଶ୍ନର, ପୋଳା ପୋଳା ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେବାକୁ ବାଧ୍ୟ। ତେଣୁ ସବୁ ପ୍ରଶ୍ନର ଉତ୍ତର କେମିତି ଦେଉଛନ୍ତି, କେଉଁ ଢଙ୍ଗରେ ଦେଉଛନ୍ତି, କେତେ ମିଛ କହୁଛନ୍ତି ଆଉ କେତେ ନାଟକ କରୁଛନ୍ତି, ତାହା ହିଁ କ୍ରାଇମବ୍ରାଞ୍ଚ ନଜର ରଖିବ। ଆଉ କ୍ରାଇମବ୍ରାଞ୍ଚ ନଜରରେ ବର୍ତ୍ତମାନ ବିଦ୍ୟାଭାରତୀ। କ୍ରାଇମବ୍ରାଞ୍ଚ ପାଇଁ ଆଜି ବଡ଼ ଚ୍ୟାଲେଞ୍ଜ, ଯାହା ସୌମ୍ୟଙ୍କର ବାପାଙ୍କୁ କହିଛି ନ୍ୟାୟ ମିଳିବ ବୋଲି ଯେଉଁ କଥା ଦେଇଛନ୍ତି, ସାରା ଓଡ଼ିଶାବାସୀ ସାରା ରାଜ୍ୟବାସୀ ଯେଉଁ ଅନେଇ ବସିଛନ୍ତି କ୍ରାଇମବ୍ରାଞ୍ଚକୁ, ନିଶ୍ଚିତ ଭାବରେ କ'ଣ କରିବେ ବିଦ୍ୟାଭାରତୀ ଆଉ କ'ଣ ପଚାରିବେ କ୍ରାଇମବ୍ରାଞ୍ଚ, ସମସ୍ତଙ୍କର ନଜର ରହିଛି, ଆପଣମାନଙ୍କର ମଧ୍ୟ ନଜର ରହିଛି। ତ ଆପଣମାନେ ଜାଣିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ନମସ୍କାର।